गाँव को हाय संगमनी हाय संग मैं गाँव को जाऊँ देखो हम ଏବେ ଗାଁକୁ ଯାଉଛୁ ମୁଁ ବି ସେଇଆ କରୁଛି गुड मॉर्निंग संगमन मैं अभी गाँव को जाऊँ ଦେଖନ୍ତୁ ଆମ ଟୋକାକୁ କେମିତି ସେ ବାଣ ଫୁଟଉଛି ଗୁଡ଼ ଦେଖିକି देख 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 तो एमती करे के कर ଆମ ଘର सेम छो करबी बता କେମିତି ବାଣ ଫୁଟେଇଲୁ ଏଇ ବାଣ କେମିତି ଫୁଟେଇଲୁ ହଁ ଆଜି କ'ଣ ଦୀପାବଳି ତୁ ଆଜି ବାଣ ଫୁଟଉଥିଲୁ କୋଉଟା ଫୁଟଉଥିଲୁ ଭାରି ଦୁଷ୍ଟ ହଉଛୁ ତୁ ହଁ ଏ ଭାରି ଦୁଷ୍ଟ ଏତେ ଦୁଷ୍ଟ ପିଲାଟା ଆମର ଜନ୍ମ ହେଇଛି ସାଂଘାତିକ ଦୁଷ୍ଟ ଦେଖ ପୁଣି ଡି ଆସିଲି ଏଇଠି ସେଇଠି ଦେଖ ଡି ଆସିଲି କେମିତି ପୁଣି ପକେଇଥିଲା ନିଆଁ ଲଗେଇବୁ ତାକୁ ଥୋଇଦେ ହାତରେ ନିଆଁ ଲାଗିଯିବ ଧନ ହାତରେ ନିଆଁ ଲାଗିଯିବ ଇଲୁ ପୋଲୁ କେତେ ଡି ଆସିଲି ନଷ୍ଟ କରିଦେଲାଣି ତା ନିଆଁ ଅଛନ୍ତି ଆପଣମାନେ ସମସ୍ତେ ମୁଁ ଏବେ ଆସିଛି ମୋ ଶାଶୁଙ୍କ ଘରକୁ ଆମର ମାଣବସା ହେବ କାଲି ସେଥିପାଇଁ ମୁଁ ଆସିଛି ଆଜି କଟକରୁ ଏଠିକି ଜଗତସିଂହପୁର ଆମର ମାଣବସା ହେବ ବାଏ।